ଅନଲାଇନ୍ ଗେମ୍ ଖେଳିବା ଯୁବକଙ୍କ ପାଇଁ ହେଲା କାଳ। ଅନଲାଇନ୍ ଗେମ୍ ଖେଳି ଅନେକ ଟଙ୍କା ହରାଇବା ପରେ ଯୁବକ ଜଣକ ତିନି ଦିନ ହେବ ଘରୁ ନିଖୋଜ ହୋଇଯାଇଥିଲେ। ଏନେ ପରିବାର ଲୋକେ ପାଗା ଫାଣ୍ଡିରେ ଏକ ଅଭିଯୋଗ କରିଥିଲେ। ହେଲେ ଯୁବକ ଜଣକ ମୃତଦେହ ଆଜି ସକାଳୁ ଏକ ଗଛର ବେକରେ ଶାଢ଼ି ଲଗାଇ ଝୁଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ପାଗା ଫାଣ୍ଡି ଅଧୀନ ବହୁଗ୍ରାମ ବଣିଆ ସାହିରେ। ମୃତ ଯୁବକ ଜଣକ ହେଲେ ବହୁଗ୍ରାମ ବଣିଆ ସାହିର ମନୋଜ ସାହୁ। ମୃତ ମନୋଜ ସାହୁ ଅନଲାଇନ୍ ଗେମ୍ରେ କାଳେ ବହୁ ଟଙ୍କା ହରାଇବା ପରେ ଧାର ଆଣିଥିବା ଟଙ୍କା ଆଉ ଶୁଝି ପାରିନଥିଲେ। ମନୋଜ କରଜ ଟଙ୍କା ଶୁଝି ନ ପାରିବାରୁ ବହୁ ଚାପରେ ରହୁଥିବା ସୂଚନା ମିଳିଛି। କରଜ ଟଙ୍କାର ବୋଝ ଶୁଝି ନ ପାରିବାରୁ ଶେଷରେ ମନୋଜ ନିଜ ଜୀବନ ହାରିଲେ ବୋଲି ଅଞ୍ଚଳରେ କୁହାକୁହି ହେଉଥିବା ବେଳେ ଏହା ପଛର ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସାଲିପୁର ଦମକଳ ବାହିନୀ ପହଞ୍ଚି ଗଛରୁ ମୃତଦେହକୁ ଓହ୍ଲାଇଥିବା ବେଳେ ପାଗାଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଆତ୍ମହତ୍ୟା ନା ହତ୍ୟା ନା ଆଉ କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଲା ତା ଉପରୁ ପରଦା ହଟିବ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହ ରିପୋର୍ଟ, ରିପୋର୍ଟର୍ସ ଟୁଡେ।